ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଲକି। ମୁଁ ଆଜି ଆଉ ଏକ ଗୋଟେ ନୂଆ ରେସିପି, କଞ୍ଚା ଆମ୍ବର ଆମ୍ବ ସରା, କଞ୍ଚା ଆମ୍ବ ପାମ୍ପଡ଼ ବୋଲି କହନ୍ତି, ବି କାମ୍ବସରା ବି କହନ୍ତି। ତ ମୁଁ ଆଜି ଏଇ ଟାଇମ୍ରେ ଆମ୍ବ ସିଜିନ୍ ଟାଇମ୍ଟା, ତ ଆମ୍ବ ବି ବହୁତ ସାରା ଗଛ ରହିଛି। ତ ଆମେ ଯାଇଥିଲୁ ସାଙ୍ଗମାନେ ସାଥି ହେଇକି ମିଶିକି ସେଠୁ ତୋଳିକି ଆଣିଥିଲୁ କଞ୍ଚା ଆମ୍ବ ଆଣିଥିଲୁ। ତ ମୁଁ କ'ଣ କରିବି ସେଠି, ହଁ କଞ୍ଚା ଆମ୍ବରେ ମୁଁ ରେସିପି ବନାଉଛି। ତ ଦେଖନ୍ତୁ, ଆଣିଥିଲି ତାକୁ ପୁରା ଧୋଇକି ଚୋପା ଛଡ଼େଇକି ପୁଣି ଆଉ ଥରେ ଧୋଇଲି, ଧୋଇଲି ତା'ର ଦୂରଟା ଲାଗିଗଲେ ଖରାପ ହେଇଯାଏ। ତ ଧୋଇକି ତାକୁ ସବୁ କାଟା କାଟି କାଟିଦେଲି, ତାକୁ କାଟିକି ରଖିଦେଇଛି। ପାଣି ବି ଗରମ ବସାଇ ଦେଇଛି, ପାଣି ଗରମ ବସାଇ ଦେଇଛି। ଏଇ ପାଣି ହେଲେ, ପାଣି ଗରମ ଆମର ହେଇଆସିଲାଣି, ଆମ୍ବକୁ ସେଠି ଦେଇଦେବି। ଆମ୍ବ ତାକୁ ସିଝିଲା ପରେ ପୁଣି ବାହାର କରିଦେବି। ଏବେ ଆମ୍ବକୁ ଅଳ୍ପ ପାଣି ଦେଇଛି, ବେଶୀ ବି ପାଣି ଦେଇନି, ପାଣି ସେଇ ପାଣିରେ ୟୁଜ୍ କରାହେବ। ତ ଏବେ ଆମ୍ବକୁ ମୁଁ ଏବେ ସିଝିବାକୁ ଛାଡ଼ିଦେଇଛି, ଏବେ ଟିକେ ଅଳ୍ପ ଲୁଣ ଦେଇ ଦେଉଛି, ଜଲ୍ଦି ବି ସିଝିବ। ମୁଁ ଏବେ ଗୋଟେ ଚାମଚ ଲୁଣ ଦେଇଦେଇଛି, ସେ ତାକୁ ସିଝିବାକୁ ଛାଡ଼ିଦେବ। ସେଇ ଭିତରେ ମୁଁ, ସେଇ ଭିତରେ ଆମ୍ବ ସିଝା ବସିଛି, ସେଇ ଭିତରେ ମୁଁ ଏବେ ଗୁଡ଼ ନେଇଛି, ଆଉ ଗୋଟେ ଅଳ୍ପ ଗୁଡ଼ ନେଇଛି, ଏଇଟା ୨୦ ଟଙ୍କା ଦେଇଛି। ତ ଏଇ ଗୁଡ଼କୁ ମୁଁ ତାକୁ ମେଲ୍ଟ କରିକି ପାଣି କରି ରଖିଦେବି। ଗୁଡ଼ ନେଇଛି, ଆଉ ଅଳ୍ପ ଗୁଡ଼ ରଖିଦେଇଛି, କାରଣ ମୋର ଅଧିକ ମିଠା ହେଇଯିବ, ଅଳ୍ପ ଆମ୍ବ ନେଇଥିଲି। ଯଦି ଆପଣମାନଙ୍କର ଆମ୍ବ ଯଦି ମିଠା ଆମ୍ବ ଯଦି ଥିବ, ଅଳ୍ପ ଗୁଡ଼ ନେବ। ମୋର ଖଟା ଆମ୍ବ ଅଛି, ବଟ୍ ମୁଁ ନେଇଛି ଗୁଡ଼, ସେଇ ଅନୁସାରେ ମୁଁ ନେଇଛି। ତ ଯଦି ଖଟା ଆମ୍ବ ଥିବ, ଅଧିକ ଟିକେ ମିଠା ନେବ, ଗୁଡ଼ ନେବ। ଚିନି ପକାଇଲେ ହେବ, ଗୋଟେ ଗୁଡ଼ ପକାଇଲେ ଟିକେ ଟେଷ୍ଟ ଆସିବ, ସେଇ ଅନୁସାରେ ମୁଁ ଗୁଡ଼ ନେଇଯାଇଛି। ତ ଆକୁ ପୁଣି ପାଣି ଟିକେ ଦେଇକି ମେଲ୍ଟ କରି ମୁଁ ରଖିଦେବି। ଏବେ ଆମ୍ବ ସିଝି ଆସିଲା, ମୁଁ ତାକୁ ଏବେ ଏମିତି ମେଲ୍ଟ କରିଦେଉଛି। ସାରିଲା, ମୁଁ ଏବେ ୪ଟା ଲଙ୍କା ନେଇଛି, ତାକୁ ଭାଜି କାଢ଼ି ଗ୍ରାଇଣ୍ଡର କରିଦେବି, ମୋ ଆମ୍ବ ସରା ରେଡ଼ି ହେଇଗଲେ ତାକୁ ଏବେ ଯାଉଛି ଖରାରେ ଶୁଖେଇବି। ସରାକୁ ମୁଁ ଏବେ ଖରାରେ ବାହାରେ ରଖିଦେଇଛି, ଖରା ବି ଆଜି ବେଶୀ ବି ନାହିଁ, ଅଳ୍ପ ଟିକେ ଟିକେ ମେଘ ଟିକେ ଖରା ଅଛି, ସେ ମୁଁ ଶୁଖେଇ ଦେଇଛି, ଶୁଖିଯାଉ ଏବେ। ମୋର ୨ ଦିନ ଲାଗିଗଲା ଶୁଖିବାକୁ, କାହିଁକି ଆମର ୨ ଦିନ ଆଉ ଗୋଟେ ଦିନ ୩ ଦିନ ଲାଗିଗଲା ମୋର ଶୁଖିବାକୁ। ମୋର ଦେଖନ୍ତୁ, ଆମ୍ବ ସରା ବନାଇବା ପାଇଁ ମୋର ଶୁଖିବାକୁ ୩ ଦିନ ଲାଗିଗଲା। ଆପଣଙ୍କର ପାଗ ଯଦି ପତଳା ରହିବ, ତ ଅଧିକ ଟାଇମ୍ ଲାଗିବ ଶୁଖିବା ପାଇଁକି। ତ ମୋର ଟିକେ ପତଳା ରହିଯାଇଥିଲା, ୩ ଦିନ ଲାଗିଗଲା, ମୁଁ ତ ୨ ଦିନରେ ଶୁଖିଯାଇଥାନ୍ତି। ତ ଦେଖନ୍ତୁ, ହୋଇଗଲା ଆମର, ମଝିରେ ମଝିରେ ତାକୁ ଟିକେ ଟିକେ ଶୁଖାଇବାକୁ ପଡ଼ିବ, ରହିଗଲେ ମୋତେ ହେବନି। ମୁଁ ଶୁଖିକି ଏବେ ହେଇଯାଇଛି ରେଡ଼ି ଆମ୍ବ ସରା। ଆମ୍ବ ସରା ତାକୁ ମୁଁ ଛୁରୀରେ ଫିସ୍ ଫିସ୍ କରିକି ତାକୁ କାଟିକି ରଖିଦେବି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ରେ ତାକୁ କାଟିକି ରଖିଦେଇଛି, ଛୋଟ ପିସ୍ରେ କାଟିକି ରଖିଦେଇଛି। ଏମିତି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ବର୍ଷା ପାଇଁକି ଯଦି କରିବା, ମୁଁ ଅଳ୍ପ କରିଥିଲି ପାନା ଚା ଗୋଟେ ମାସ ଭିତରେ ଖାଇବା ପାଇଁ ଏମିତି କରିଥିଲି। ଆପଣ ଯଦି ଗୋଟେ ବର୍ଷ ପାଇଁକି ଯଦି ରଖିବା ପାଇଁ ଷ୍ଟକ୍ କରିବା ପାଇଁ କରୁଛନ୍ତି, ତାହେଲେ ମଝିରେ ମଝିରେ ଖରା ଟିକେ ରଖିବେ, କାହିଁକିନା ନହେଲେ ଖରାପ ହେଇଯାଏ, ଚିମ୍ପି ଲାଗିଯାଏ ନା, ସେଟା କ'ଣ କହନ୍ତି, ସେସବୁ ଲାଗିଯାଏ। ସେଥିପାଇଁ ମୁଁ ଅଳ୍ପ କରିଥିଲି, ତ ମୁଁ ଶୁଖେଇଲି। ଯଦି ମୁଁ ଟ୍ରାଏ କରିବି, ମୋର ବି ବହୁତ ଦିନ ଯଦି ରହିବା ହୋଇଯିବ, ତାହେଲେ ମୁଁ ଶୁଖେଇବା ପାଇଁ ଟ୍ରାଏ କରିବି ଆପଣଙ୍କୁ ଏଇ ଟ୍ରେଟା କହୁଛି। ଆଉ ହଁ, ଆପଣଙ୍କୁ ବି ଆଉ ଗୋଟେ ବି ଠିକ୍ କହୁଛି, ଯେତେବେଳେ ଆପଣ ପ୍ରଥମେ ଶୁଖେଇବେ ତାକୁ,
ଶୁଖି ଗଲା ପରେ ସେ ଗୋଟେ ପଟେ ଶୁଖି ଗଲା ପରେ ଆଉ ଥରେ ନେକ୍ସଟ ପଟେ ଓଲଟେଇବେ ତାକୁ। ଓଲଟେଇଲେ ତାକୁ ପତଳା କପଡ଼ା ଦେଇକି ଉପରେ ଶୁଖେଇବେ, ଉପରେ ପତଳା କପଡ଼ା ଦେଇକି ହିଁ ଶୁଖେଇବେ, ନହେଲେ ତ କଳା ପୁରା ବ୍ଲାକ୍ ପଡ଼ିଯାଏ, ପୁରା ସୁଯୋଗ ମାନେ ପଡ଼ିଲେ ପୁରା ବ୍ଲାକ୍ ପଡ଼ିଯାଏ। ସେଥିପାଇଁ ଆପଣ ପତଳା କପଡ଼ା ଦେଇକି ଶୁଖେଇବେ। ତ ହେଇଗଲା, ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ। ମୁଁ ଚେଷ୍ଟା କରିବି ଆଉ ଏକ ନେକ୍ସଟ ଭିଡ଼ିଓ ଆଣିବା ପାଇଁକି। ତ ପୁଣି ରହିବି ନେକ୍ସଟ ଭିଡ଼ିଓରେ। ବାଏ, ଟାଟା।